ସ୍ୱାମୀକୁ ନିଜ ଆୟତ୍ତରେ ରଖିବା ପାଇଁ ପ୍ରତ୍ୟେକ ସ୍ତ୍ରୀ ଚିନ୍ତା କରନ୍ତି, କିନ୍ତୁ ସମସ୍ତଙ୍କର ସ୍ତ୍ରୀର ସ୍ୱାମୀ ଯେ ତାଙ୍କ ବଶତାରେ ରହିବେ, that is not possible. ବର୍ତ୍ତମାନ ସମାଜରେ ଅନେକ ପରିବାରରେ ପରକ୍ରିୟା ପ୍ରୀତି ପାଇଁ ଅନେକ ପରିବାର ନଷ୍ଟ ହେବାକୁ ବସିଲାଣି। ମନୁଷ୍ୟ ନିଜେ ବୁଝୁନି ଯେ ନିଜ ସଂସାରକୁ କିପରି ସଜାଡ଼ିବ। କ୍ଷଣିକ ସୁଖ ପାଇଁ ସମସ୍ତ ପ୍ରକାରର ସୁଖ ସୁବିଧା ଏବଂ ଆତ୍ମୀୟତାକୁ ମଣିଷ ବଳି ଦେଇ ଦେଉଛି। ଯଦି ଆପଣଙ୍କ ପରିବାରରେ ଆପଣଙ୍କର ସ୍ୱାମୀ କୌଣସି ପରକ୍ରିୟା ପ୍ରୀତି ପାଇଁ ବା ଆପଣଙ୍କର ସ୍ତ୍ରୀ କୌଣସି ପରକ୍ରିୟା ପ୍ରୀତି ପାଇଁ ଆପଣଙ୍କ ପରିବାର ନଷ୍ଟ ହେବାକୁ ବସିଲାଣି, ତେବେ ଆପଣ ଗୋଟିଏ ଛୋଟିଆ ଉପାୟ କରିବେ। ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ବଶୀକରଣ ଯନ୍ତ୍ରଟିଏ ପାଖରେ ରଖି ବା ପୂଜା ଘରେ ରଖି ବଗଳାମୁଖୀ ବଶୀକରଣ ମନ୍ତ୍ର ଜପ କ୍ରମାନ୍ୱୟ 45 ଦିନ କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଉଥିବା ଅଶାନ୍ତି, କଳହ, ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେ ଭେଦଭାବ ଥିଲେ ବି, ମତଭେଦ ଥିଲେ ବି, ବାଦ ବିବାଦ ଥିଲେ ବି ସବୁର ଅବସାନ ଘଟିବ। ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ।